ନମସ୍କାର ନ୍ୟୁଜ୍ ଚକ୍ରର ଏହି ସ୍ୱତନ୍ତ୍ର ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି। ରାଜ୍ୟରେ ଏବେ ଦୈତ୍ୟ ପାଣିପାଗର ପ୍ରଭାବ। ଗୋଟିଏ ପଟେ ଅସହ୍ୟ ଖରା ଓ ଗୁଳଗୁଳି ସନ୍ତୁଳିତ ହେଉଛି ପଶ୍ଚିମ ଓଡ଼ିଶା, ତ ଅନ୍ୟପଟେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ଖରା ତାଣ୍ଡବ। କେଉଁଠି ବର୍ଷା ତ କେଉଁଠି ହିଟୱେଭ୍। କଣ ରହିଛି ଆଗାମୀ 5 ଦିନର ପୂର୍ବାନୁମାନ? କେଉଁ ଜିଲ୍ଲା ପାଇଁ ଜାରି ରହିଛି ୟେଲୋ ୱାର୍ଣ୍ଣିଂ? ଆସନ୍ତୁ ଜାଣିବା ଆମର ଏହି ସମ୍ପୂର୍ଣ୍ଣ ରିପୋର୍ଟରେ। ଓଡ଼ିଶା ଆକାଶରେ ଏକ ପ୍ରାକୃତିକ ଅଜବ ଖେଳ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆଗାମୀ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ସହିତ ବଜ୍ରପାତ ଓ ପବନ ସମ୍ଭାବନା ରହିଛି। ବିଶେଷ କରି ଏକ ଟ୍ରପ୍ ଲାଇନ୍ ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଛତିଶଗଡ଼ ଉପରେ ଏକ ସାଇକ୍ଲୋନିକ ସର୍କୁଲେସନ ସୃଷ୍ଟି ହୋଇଛି। ଆସନ୍ତୁ ଜାଣିବା କେଉଁ କେଉଁ ଜିଲ୍ଲାରେ ପ୍ରଭାବ ପକାଇବ। ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱରରେ ପ୍ରବଳ ବର୍ଷା ଓ କୁଆପଥର ମାଡ଼ ହୋଇପାରେ। ଗଞ୍ଜାମ, ଗଜପତି, କନ୍ଧମାଳ, କୋରାପୁଟ ଏବଂ ମାଲକାନଗିରିରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ପବନ ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିପାରେ ବୋଲି ପାଣିପାଗ ବିଜ୍ଞାନ ମନୋରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ଅନ୍ୟପଟେ ପଶ୍ଚିମ ଓଡ଼ିଶାରେ ସ୍ଥିତି ସାଂଘାତିକ। ଟିଟିଲାଗଡ଼ରେ ତାପମାତ୍ରା 40 ଡିଗ୍ରୀରୁ ଅତିକ୍ରମ କରିଥିବା ବେଳେ ସମ୍ବଲପୁର, ଝାରସୁଗୁଡ଼ା ଓ ସୋନପୁରରେ ପାରଦ 39 ଡିଗ୍ରୀ ଉପରେ ରହୁଛି। ଆଗାମୀ କିଛି ଦିନ ମଧ୍ୟରେ ତାପମାତ୍ରା ଆହୁରି 1ରୁ 2 ଡିଗ୍ରୀ ବୃଦ୍ଧି ପାଇବା ନେଇ ଆଶଙ୍କା କରାଯାଉଛି। ଖରାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ସମସ୍ତ ସହରାଞ୍ଚଳରେ ପାନୀୟ ଜଳ ଯୋଗାଣ ଓ ଜଳପତ୍ର ଖୋଲିବା ପାଇଁ ଏସ୍ଓପି ଜାରି କରାଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ମୁତାବିକ ଏପ୍ରିଲ 2ରୁ ବର୍ଷା ପରିମାଣ କମିବା ସହ ଗୁଳୁଗୁଳି ବଢ଼ିବ। ତେଣୁ ଚାଷୀମାନଙ୍କୁ କଟା ଧାନକୁ ସୁରକ୍ଷିତ ସ୍ଥାନ ରଖିବାକୁ ଏବଂ ସାଧାରଣ ଲୋକଙ୍କୁ ବଜ୍ରପାତ ସମୟରେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ତେବେ ପାଣିପାଗ ଏହି ପରିବର୍ତ୍ତନର ସମୟରେ ନିଜର ଓ ନିଜ ପରିବାର ସହ ଯତ୍ନ ନିଅନ୍ତୁ। ପ୍ରବଳ ଖରା ସମୟରେ ପ୍ରଚୁର ପରିମାଣରେ ପାଣି ପିଅନ୍ତୁ। କାଳବୈଶାଖୀ ସମୟରେ ସତର୍କ ରୁହନ୍ତୁ। ଓଡ଼ିଶା ପାଣିପାଗ ଓ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ନ୍ୟୁଜ୍ ଚକ୍ର ଓଡ଼ିଶା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।